ସବୁବେଳେ ଚର୍ଚ୍ଚାରେ ଥାନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସେ କେତେବେଳେ ପିଲାଙ୍କ ସହ ତଳେ ବସି ଖାଇବା ହେଉ କି ଅଙ୍ଗନବାଡ଼ି ପିଲାଙ୍କ ସହ ଖେଳିବା ହେଉ, ଆଉ କେତେବେଳେ ଦୃଷ୍ଟିହୀନ ଲୋକଙ୍କ ପାଦରେ ଚପଲ ପିନ୍ଧନ୍ତି ତ ଆଉ କେତେବେଳେ ଦୃଷ୍ଟିହୀନଙ୍କୁ ସହାୟ ହେଉଥିବା ଦେଖିବାକୁ ମିଳିଥାଏ ତ କେତେବେଳେ ରାଜୁ ଭଳି ଏକ ଭିନ୍ନକ୍ଷମକୁ ଗାଡ଼ି ଦେଇ ତାଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ପିପିଲି ନିର୍ବାଚନ ମଣ୍ଡଳ ଜନପ୍ରିୟ ନେତା ରୁଦ୍ର ପ୍ରତାପ ମହାରଥୀଙ୍କ ପ୍ରତି ପିପିଲିବାସୀ ବେଶ୍ ଖୁସି ଥିବା ଆଲୋଚନା ହେଉଛି। ତେବେ ପିପିଲି ବ୍ଲକ ଅନ୍ତର୍ଗତ ଭାରତୀପୁର ପଞ୍ଚାୟତର ସମିତି ସଭ୍ୟ ବିଦୁଲତା ସ୍ୱାଇଁ ଏବଂ ସମିତି ସଭ୍ୟାଙ୍କ ପ୍ରତିନିଧି ପରୀକ୍ଷିତ ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଧାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖି ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ପିପିଲିର ବିଭିନ୍ନ ଛକ ଚାଖଟି ହେଉ କି ପାନ ଦୋକାନ, ସବୁଆଡ଼େ ଚର୍ଚ୍ଚାରେ ପିପିଲି ବିଧାୟକ। ମୁଁ ବିଜେଡ଼ି ଦଳରେ ଆଗରୁ ଥିଲି, ମଝିରେ କିଛି ସମୟ ପାଇଁ ପଳାଇଥିଲି। ମୁଁ ପୁଣି ମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବାବୁଙ୍କ କାର୍ଯ୍ୟକଳାପ ଯୋଗୁଁ ମୋତେ ଭଲ ଲାଗିଲା, ମୁଁ ମୋ ପୁରୁଣା ଘରକୁ ପୁଣି ଫେରି ଆସିଛି। ଆଉ ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।